ମେଡିକାଲ ଆଡମିସନ ନାଁରେ ଠକେଇ ଭୁବନେଶ୍ୱର ଆସିଲା ସାଂଘାତିକ ଅଭିଯୋଗ ମେଡିକାଲରେ ନାଁ ଲେଖାଇ ଦେବାକୁ କହି 60 ଲକ୍ଷ ଚଳୁ ଠକେଇର ଶିକାର ହେବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ଏହାପରେ ଖଣ୍ଡଗିରି ଥାନା ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲା ଦେବାଶିଷ ମୁଖାର୍ଜୀ। ବେଙ୍ଗାଲୁରୁର ଏକ ମେଡିକାଲରେ ଆଡମିସନ କରାଇ ଦେବାକୁ କହି ଅଭିଯୁକ୍ତ ଜଣକ ଟଙ୍କା ହଡପ କରିଥିଲା। ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସନ୍ତୋଷ ଜେନା। ସନ୍ତୋଷ, ଏଭଳି ସମୟରେ ଯେଉଁ ସମୟରେ ଲୋକମାନେ ଜୀବନ ଜୀବିକା ସହିତ ଲଢୁଛନ୍ତି, ସେତେବେଳେ କିନ୍ତୁ ଏଇ ଯେଉଁ ଦଲାଲ ମାନେ ରହିଛନ୍ତି ବେଶ ସକ୍ରିୟ ରହିଛନ୍ତି। ଲୋକଙ୍କୁ ଠକି କେମିତି କମ୍ ସମୟରେ ପଇସା ରୋଜଗାର କରିପାରିବେ ସେ ଫର୍ମୁଲା ବେଶ ସେମାନଙ୍କୁ ଜଣା। ଯେଉଁ ହିସାବରେ ମେଡିକାଲରେ ମାନେ ନାଁ ଲେଖାଇବା କଥା କହି 60 ଲକ୍ଷ ଚଳୁ, କେମିତି ହେଲା? ଆର ଚେର କିଏ ଲମ୍ବିଛି ନା ଇଏ ଏକା ସମ୍ପୃକ୍ତ ନା ପଛରେ ଆଉ ବହୁତ ବହୁତ ମଧ୍ୟ ଲୋକ ରହିଛନ୍ତି? ହିସାବ ନିର୍ବା ଆପଣ ଜାଣିଛନ୍ତି ଯେ ଶିକ୍ଷା ଦଲାଲ ଅର୍ଥାତ କୋଉଠି ଆଡମିସନ କରେଇଦବା, କାହାକୁ କୋଉଠି ସିଟ୍ କରେଇଦବା, କିଏ କୋଉଠି ଡୋନେସନ ଦେଇକି ୟାଙ୍କ ସାହାଯ୍ୟରେ ବୋଧ ହୁଏ ଗୋଟିଏ କୌଣସି କୋଟାରେ ସିଟ୍ କରେଇଦବା, ଏମିତି ଅନେକ ପ୍ରକାରର କଥା କୁହାଯାଏ ଏବଂ ଅନେକ ପ୍ରକାରର ବିଷୟ ମଧ୍ୟ ୟା ପୂର୍ବରୁ ସାମ୍ନାକୁ ଆସୁଛି। କିନ୍ତୁ ପର୍ଟିକୁଲାର ଏ ଘଟଣାରେ ଜଣେ ଯିଏ ଅଛନ୍ତି, ଯିଏ ଜଣେ ମେଡିକାଲ କଲେଜରେ ଯିଏ ଅଭିଯୋଗକାରୀ ଅଛନ୍ତି, ସେ ମେଡିକାଲ କଲେଜରେ ଆଡମିସନ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ବାଙ୍ଗାଲୁରର ଏକ ମେଡିକାଲ କଲେଜରେ ଆଡମିସନ କରିବା ପାଇଁ ଯିଏ ଦେବାଶିଷ ମୁଖାର୍ଜୀ କହିଥିଲା, ଯୋଉ ମେଡିକାଲ କଲେଜରୁ ଯଦି ଆପଣ ପାସ୍ ଆଉଟ୍ କରୁଛନ୍ତି ନିହାତି ଭାବରେ ଭଲ କ୍ୟାମ୍ପସ୍ ପାଇବେ ଏବଂ ଏଥିପାଇଁ ଆପଣଙ୍କୁ ଅନେକ ଗୁଡ଼ିଏ ଟଙ୍କା ଦେବାକୁ ପଡିବ। ଏଥି ବାବଦରେ ବର୍ତ୍ତମାନ ସୁଦ୍ଧା ଯାହା ପୋଲିସ ସୂଚନା ମିଳୁଛି, 60 ଲକ୍ଷ ଟଙ୍କା ତା ପାଖରୁ ଇଏ ଦେବାଶିଷ ମୁଖାର୍ଜୀ ଆଣିଛି ଏବଂ ବେଙ୍ଗାଲୁରୁର ଏକ ପ୍ରତିଷ୍ଠିତ ଘରୋଇ ମେଡିକାଲ କଲେଜରେ ଆଡମିସନ ଦେବା କଥା ମଧ୍ୟ କହିଛି। ଏହା ଭିତରେ ଯେତେବେଳେ ଆଡମିସନ ଦେବା କଥା କହିଲା, 60 ଲକ୍ଷ ଟଙ୍କା ନେଲା ନା ସିଟ୍ରେ କୌଣସି ପ୍ରକାର ୟାର ଯିଏ ଅଭିଯୋଗକାରୀ ଅଛି ତାକୁ ସିଟ୍ ମିଳିଲା ନା ତା ନାଁରେ କିଛି ଆଲର୍ଟ ହେଇଥିବା କଥା ଦେଖା ହେଲା, ସେ ମଧ୍ୟ ସେଠୁ ତାଙ୍କ କିଛି ପରିଚିତ ଥିବା ଲୋକଙ୍କୁ ଲଗେଇଲା ଯେ କଲେଜରେ ତାର ନାଁ ଅଛି କି ନାହିଁ, କିନ୍ତୁ ସେଭଳିଆ କିଛି ଦେଖାହେଲାନି। ଆଜି କାଲି ଯେତେବେଳେ ବୁଲେଇଲା ତାପରେ ଖଣ୍ଡଗିରି ଥାନାରେ ଗୋଟେ ଅଭିଯୋଗ କରାଗଲା ଏବଂ ଦେବାଶିଷ ମୁଖାର୍ଜୀକୁ ବନ୍ଧା ହେଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଦେବାଶିଷ ମୁଖାର୍ଜୀ 60 ଲକ୍ଷ ଟଙ୍କା ଏଇ ଅଭିଯୋଗକାରୀଠୁ ନେଇଛି, ମାନେ ଏମିତି ଅନେକ ଗୁଡ଼ିଏ ଦଲାଲି କାମ ସେ କରିଛି, ଅନେକ ଗୁଡ଼ିଏ ଲୋକଙ୍କୁ ଏହା ସହିତ ସେ ଯୋଡ଼ିଛି, ଅନେକ ଲୋକଙ୍କଠୁ ମଧ୍ୟ ସେ ଟଙ୍କା ଆଦାୟ କରିଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଦୁଇଟି ଆକାଉଣ୍ଟ ଦେବାଶିଷ ମୁଖାର୍ଜୀର, ଗୋଟିଏ ଆକାଉଣ୍ଟରେ 232 ଟଙ୍କା ଆଉ ଗୋଟେ ଆକାଉଣ୍ଟରେ 84 ଟଙ୍କା। ପ୍ରକୃତରେ ଏତେ ଟଙ୍କା ସେ ନେଇକି ରଖିଲା କୋଉଠି, କାହାକୁ ଦେଇଛି, ୟା ପଛରେ ଆଉ କିଏ କିଏ ଅଛି କି ପ୍ରକୃତରେ ଇଏ ମେଡିକାଲ କଲେଜରେ ଆଡମିସନ ଦେଇପାରୁଥିଲା କି ସିଟ୍ କରେଇ ପାରୁଥିଲା କି ଯଦି କରେଇ ପାରୁଥିଲା ଇଏ କେତେ ପରସେଣ୍ଟେଜ ନଉଥିଲା ଏବଂ ଘରୋଇ କଲେଜ ମେଡିକାଲ କଲେଜ ଗୁଡ଼ିକର କୋଉ କୋଉ ଅଧିକାରୀ ମାନେ ୟାଙ୍କ ସହିତ ସମ୍ପୃକ୍ତି ଅଛନ୍ତି, କିଭଳି ଭାବରେ ସେ ନେଟୱାର୍କ ବିଛଉଛନ୍ତି ଏବଂ କିଭଳି ଭାବରେ ଲୋକମାନଙ୍କୁ ଯୋଉମାନଙ୍କର ଟ୍ୟାଲେଣ୍ଟ ନାହିଁ ଅର୍ଥାତ ଯୋଉମାନେ ସିଟ୍ ପାଇବା ପାଇଁ ଯୋଗ୍ୟ ନୁହଁ, ଯୋଗ୍ୟ ବିବେଚିତ କରାଇଦେବା ପାଇଁ ଯୋଉ ଟଙ୍କା ହେରଫେର ଘଟଣା ହଉଛି, ୟା ପଛରେ କିଏ କିଏ ଅଛି, ଏମାନଙ୍କର ପ୍ଲାନିଂ କଣ ଅଛି, କି ସବୁ ବିଷୟରେ ବର୍ତ୍ତମାନ ଖୋଲତାଡ କରାଯାଉଛି। କିନ୍ତୁ ଆଜି ଦେବାଶିଷ ମୁଖାର୍ଜୀକୁ ଗିରଫ କରାଯାଇ ସାରିବା ପରେ ତାକୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି। ମିଳିବା ତ ବର୍ତ୍ତମାନ ଯଦି ସନ୍ତୋଷ ଅନ୍ୟପଟେ ଦେଖିବା କୋର୍ଟ ତ ଫରୱାର୍ଡ କରାଯାଇଛି, କଥା ଉଠୁଛି ଇଏ କେତେ ଦିନ ଠାରୁ ଏଭଳି କାର୍ଯ୍ୟ କରିଆସୁଥିଲା ନା ପ୍ରଥମଥର ପାଇଁ କରିଥିଲା, ଏବଂ ଆ ପଛରେ କିଛି ଅନ୍ତଃରାଷ୍ଟ୍ରୀୟ ଯଦି ଆମେ କହିବା କି ରାକେଟ୍ ରହିଛି କି, ଯେମିତିକି ଜିଲ୍ଲା ମାନେ ରାଜ୍ୟ ବାହାରକୁ ଏହାର ଲମ୍ବିଛି କି ନା କେବଳ ଏ ଭୁବନେଶ୍ୱର ଭିତରେ ହିଁ ସୀମିତ ରହିଛି, କାରଣ ଅନେକ ନିରୀହ ପିଲା ଏଭଳି ଭାବରେ ମାନେ ଫସୁଛନ୍ତି। ଦେଖନ୍ତୁ ଦେବାଶିଷ ମୁଖାର୍ଜୀ ହେଉଛି ପେଶାଗତ ବୃତ୍ତିଗତ ଭାବରେ ଏଭଳି କାର୍ଯ୍ୟ ସେ କରେ ଏବଂ ଆପଣ ଜାଣିଛନ୍ତି ମେଡିକାଲ କଲେଜ ସାଧାରଣତଃ ଗରିବ ନିରୀହ ପିଲାମାନଙ୍କ ପିଲା ପାଠ ପଢିବା ପାଇଁ ସାହସ କରନ୍ତିନି ଏବଂ ଯଦି କିଏ ପାଠ ପଢିବାକୁ ଇଚ୍ଛା କରୁଛି ତାହେଲେ ସେ ଗଭର୍ଣ୍ଣମେଣ୍ଟରୁ ଲୋନ୍ ନେଉଛି, ସରକାରୀ ମେଡିକାଲ କଲେଜରେ ପାଠ ପଢିବା ପାଇଁ ଚେଷ୍ଟା କରୁଛି ଏବଂ ଇଏ ବିଶେଷ ଭାବରେ ଦେବାଶିଷର କାର୍ଯ୍ୟକଳାପରୁ ଯାହା ଜଣାପଡୁଛି ଇଏ ବଡ ବଡ ଜାଗାରେ ହାତ ମାରେ, ଅର୍ଥାତ ହାତ ସଫାଇ କରିବାର ଜାଗା ସେ ପ୍ରଥମେ ସିଲେକ୍ଟ କରେ ଯେ କୋଉ ବଡ ଲୋକ ଅର୍ଥାତ କିଏ ପଇସାବାଲା ପାଖରେ କାହାର ଛୁଆ ଅଛି ଏବଂ ତା ପୁଅକୁ ଡକ୍ଟର କରିବ, ତା ପୁଅକୁ ଝିଅ ତା ଝିଅକୁ ଡକ୍ଟର କରେଇବ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ମେଡିକାଲ କଲେଜରେ ଆଡମିସନ ଦେବା ସହିତ ପାସ୍ କରେଇବାଠୁ ନେଇ କ୍ୟାମ୍ପସ ପର୍ଯ୍ୟନ୍ତ ସବୁର ଗ୍ୟାରେଣ୍ଟି ଇଏ ଦଉଥିଲା। ଗ୍ୟାରେଣ୍ଟି ଦେବା ବେଳେ ଯେ କେହି ଲୋକ ନିଜ ପିଲାର ଭବିଷ୍ୟତ ପାଇଁ ବିମୋହିତ ହଉଥିଲା ଏବଂ ତାଙ୍କ ପାଖରେ ପିଲାଙ୍କ ପାଠପଢା ରଖିବା ନେଇ ଟଙ୍କା ୟା ହାତକୁ ଟେକି ଦଉଥିଲେ ଏବଂ କିଛି ସ୍ଥାନରେ ମଧ୍ୟ ଏ ସଫଳତା ନେଇଛି, ଅର୍ଥାତ କିଛି ସ୍ଥାନରେ ଯୋଉଠି 60 ଲକ୍ଷ ଆଣିଛି କୋଉଠି 40 ଲକ୍ଷ କାମ କରେଇ ଦେଇଛି, 20 ଲକ୍ଷ ରଖିଛି ଏବଂ ଏଥର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ କଥା ହେଲା। ଦେବାଶିଷ ମୁଖାର୍ଜୀର ଗୋଟିଏ ପରେ ଗୋଟିଏ କାମ ଏବଂ ଯୋଉ ଅନୁଷ୍ଠାନ ଗୁଡିକ ସହିତ ସେ ଯୋଗାଯୋଗ କରୁଥିଲା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନୁଷ୍ଠାନ ଗୁଡିକ ୟାକୁ ଦେବାଶିଷକୁ ଭରସା କରିନାହାନ୍ତି, ଯୋଉଥିପାଇଁ କି ଏ ଯୋଉ ବ୍ୟକ୍ତି ଯୋଉ ଅଭିଯୋଗକାରୀଠୁ ପଇସା ନେଇଛି ତାର ଆଡମିସନ ହେଇପାରିଲାନି ଏବଂ ଇଏ 60 ଲକ୍ଷ ଟଙ୍କା ଇଏ ନିଜେ ଚଳୁ କରିଦେଲା, ଗୋଲ କରିଦେଲା, ଯୋଉଥିପାଇଁ କି ତାକୁ ବେଙ୍ଗାଲୁରୁର ଏକ ଘରୋଇ ମେଡିକାଲରେ
कॉलेज रे एडमिशन दे पारला नाही एवं जोति पाई कि थाना रे अभियोग करा गेला तापरे अभियोग परे खंडगिरी थाना पुलिस ता पछे पछे जाई आजिकाली बाहरवा परे ताकू बंद हाइछि एवं न्याय परे अन्य सब घटना वर्तमान समय रे तदंत चालिछि होत आज ताकू फरार कराइछि ता भीतर किछि तथ्य जना पड़ो जदि दरकार भी पड़े आगामी दिन में रिमांड आनी पुलिस पचराउचरा करना अधिकारी पक्ष सूचना मिली। बहुत बहुत धन्यवाद संतोष, एरिटलाम प्रतिनिधि संतोष जेना।